ପୂଜା ଏବଂ ସନରାମ ଗୋଟିଏ ବଗିଚାରେ ବସିଥିଲେ ଆଉ ଦୁଇ ଜଣ ପ୍ରେମର କଥା କହୁଥିଲେ। ପୂଜା ସନରାମକୁ କହିଲା, ପ୍ଲିଜ୍ ତୁମେ ମୋତେ ଛାଡ଼ିକି କେବେ ଯିବ ନାହିଁ, ମୋତେ କଥା ଦିଅ। I love you too baby. ମୁଁ କଥା ଦେଉଛି ତମକୁ ଛାଡ଼ି କେବେ ବି ଯିବି ନାହିଁ, ସବୁବେଳେ ତମ ପାଖରେ ରହିବି। ପୂଜା ଗୋଟିଏ ମିଡିଲ୍ କ୍ଲାସ୍ ପରିବାରର ଝିଅ ଥିଲା। ପୂଜାର ବହୁତ ବଡ଼ ବଡ଼ ସଉକ ମଧ୍ୟ ଥିଲା। ବଡ଼ ରେଷ୍ଟୁରାଣ୍ଟରେ ଖାଇବା, ବଡ଼ ବଡ଼ ଦାମୀ କାରରେ ଘୁରିବା ଆଉ ଦାମିକା ଡ୍ରେସ୍ ପିନ୍ଧିବା ବହୁତ ପସନ୍ଦ କରୁଥିଲା। ପୂଜା ହାଇ କ୍ଲାସ୍ ଲାଇଫ୍ ପାଇବା ପାଇଁ କିଛି ବି କରିପାରେ। ପୂଜାର ସଉକ ମେଣ୍ଟାଇବା ପାଇଁ ପୂଜାର ବାପା ମା ଧନୀ ଘରର ପୁଅ ସହିତ ତାର ବାହାଘର କରିବେ ବୋଲି ବର ଖୋଜୁଥିଲେ। ପୂଜାର ବାହାଘର ଜଟିଆ ସହିତ ଠିକ୍ ହୋଇଗଲା। ଜଟିଆ ବହୁତ ଧନୀ ଘରର ପିଲା ଥିଲା ଆଉ ବାହାଘରର ଆୟୋଜକ ଆରମ୍ଭ ହୋଇଗଲା। ପୂଜା, ମୁଁ କ'ଣ ଶୁଣୁଛି ତମେ ବାହା ହେଉଛ? ଏତେ ବଡ଼ ନିଷ୍ପତ୍ତି ତମେ ଏକା କେମିତି ନେଲ? ଭୁଲିଯାଅ ସନରାମ, ମୋତେ ଭୁଲିଯାଅ କି ତମ ଜୀବନରେ କେବେ ମୁଁ ଆସିଥିଲି ବୋଲି। ଭୁଲିଯିବି ଏତେ ଶୀଘ୍ର? ଏତେ ଶୀଘ୍ର ପୂଜା? ତମେ ଭୁଲିପାର, ହେଲେ ମୁଁ କେବେ ବି ଭୁଲି ପାରିବି ନାହିଁ। ତମେ ଯେଉଁ କଥା ମୋତେ ଦେଇଥିଲ ଆଜି କ'ଣ ତମେ ଭୁଲିଗଲ? ଓ ସନରାମ, ତମେ ତ ଜାଣିଛ କି ମୋତେ ଲକ୍ଜରୀ ଲାଇଫ୍ କେତେ ପସନ୍ଦ, ଆଉ ତମେ ମୋତେ ସେଇଟା ଦେଇପାରିବ ନାହିଁ। ମୁଁ ଜଟିଆ ସହିତ ବାହା ହେବା ପାଇଁ ରାଜି ହୋଇଯାଇଛି। ମୋତେ ସେ ବାହା ଘରରେ କାର୍ ଗିଫ୍ଟ କରିଛି। ମୁଁ ତ ବହୁତ ଖୁସି ଅଛି। ଆଉ ରହିଲା, ମୁଁ ତୁମକୁ କଥା ଦେଇଥିଲି, କଥା ତ ଭାଙ୍ଗିବା ପାଇଁ ହିଁ କଥା ଦିଆଯାଇଥାଏ। ପୂଜା, ମୁଁ ତମକୁ ବହୁତ ଭଲ ପାଏ। ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଏ, ଆଉ ତମେ ମୋତେ ତା ଫଳରେ ଏଇ ପ୍ରତିଦାନ ଦେଲ। ତମେ ମୋତେ ଧୋକା ଦେଲ। ତମେ ଦେଖିବ, ତମେ ବି କେବେ ବି ଖୁସିରେ ରହିପାରିବ ନାହିଁ। ତମେ ଯେମିତି ମୋତେ କନ୍ଦେଇଛ, ତୁମେ ବି ଦିନେ କାନ୍ଦିବ। ପୂଜା ସନରାମ କଥାକୁ ଏଡ଼େଇ ଦେଇ ଫୋନ୍ କାଟିଦେଲା। ପୂଜାର ବାହାଘର ଦିନ ଆସିଗଲା। ପୂଜା ରୁମ୍ରେ ସଜବାଜ ହେଉଥାଏ। ସେହି ସମୟରେ କବାଟ କିଏ ଠକ୍ ଠକ୍ କଲା। ପୂଜା ଯାଇ କବାଟ ଖୋଲିଲା। ସେଇ ରୁମ୍ରୁ ସେଇ ରୁମ୍କୁ ଗୋଟିଏ କଳା କପଡ଼ା ପିନ୍ଧିଥିବା ଏବଂ ମୁହଁରେ ମଧ୍ୟ କଳା କପଡ଼ା ଲଗାଇଥିବା ଗୋଟିଏ ଲୋକ ପଶିଗଲା। କିଏ ତମେ? ତମକୁ କ'ଣ ଦରକାର? ଏଇ, ଯେତେ ଗହଣା ଅଛି ସବୁ ଗୋଟିଏ କପଡ଼ାରେ ପୁରି ମୋ ପାଖକୁ ଆଣ, ଜଲ୍ଦି ବାହାର କର। ଆବେ ତୁ କିଏ? ତୁ କ'ଣ ପାଗଳ ହୋଇଯାଇଛୁ? ତୋତେ ସବୁ ମୁଁ ଗହଣା ଦେଇଦେବି? ର ର, ପୋଲିସକୁ ଫୋନ୍ କରୁଛି। ଏଇ, ବେଶୀ ଚାଲାକି ଦେଖିବୁ ତ ଏଇଟା ଦେଖିଛୁ କ'ଣ ପୁରେଇ ଦେବି। ନା ନା ନା, ମୋତେ ମାର ନାହିଁ, ମୁଁ ସବୁ ଗହଣା କାଢ଼ି ଦେଉଛି। ପୂଜା ସବୁ ଗହଣା ରଖିଦେଲା। ତମେ କିଏ? କ'ଣ ପାଇଁ ଏସବୁ କରୁଛ? ସେଇ କଳା କପଡ଼ା ପିନ୍ଧିଥିବା ଲୋକଟି ମୁହଁରୁ କଳା କପଡ଼ା ଖୋଲିଦେଲା। ପୂଜା ଜଟିଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଜଟିଆ ତମେ? ହଁ, ମୁଁ କେବେ ଜୀବନରେ ଭାବିନଥିଲି ତମେ ଏମିତି କରିବ। ହଁ, ମୋ ସାଙ୍ଗ ସନରାମ ବି କେବେ ଭାବିନଥିଲା ତା ସହିତ ବି ଏମିତି ଘଟିବ ବୋଲି। ତମେ ଯେମିତି ମୋ ସାଙ୍ଗକୁ ଫସେଇଲ, ମୁଁ ବି ତମକୁ ସେମିତି କରିବି। ଯିଏ ଯେମିତି କରିଛି ତାର ଫଳ ନିଶ୍ଚୟ ସେ ପାଇବ। ସେ ବିଚରାର କ'ଣ ଭୁଲ ଥିଲା ଯିଏ ତମକୁ ସଚ୍ଚା ଭଲ ପାଉଥିଲା? ସଚ୍ଚା ଭଲ ପାଉଥିବା ଲୋକଙ୍କୁ ଯଦି ଏଇସବୁ ଦଣ୍ଡ ମିଳେ, ତମ ଭଳି ଝିଅକୁ ବି ତ ଦଣ୍ଡ ମିଳିବା ନିହାତି ଦରକାର ନା। ଜଟିଆ ସଙ୍ଗେ ସଙ୍ଗେ ଛୁରାଟିକୁ ବାହାର କରି ପୂଜା ପେଟକୁ 2-3 ଥର ଭୁସିବାକୁ ଲାଗିଲା ଆଉ ପୂଜା ସେଇଠାରେ ତଳେ ପଡ଼ିଗଲା। ଆଉ ଜଟିଆ ସବୁ ସୁନା ଗହଣା ନେଇ ସେଠାରୁ ଫେରାର ହୋଇଗଲା।